ହଁ ବାପାଙ୍କ ପାଇଁ ଲେଖିଛି ଆଜି। ଏହା କିଛି କବିତା ନୁହେଁ, ଏହା କେବଳ ଜୀବନର ଏକ ଅନୁଭବ। ଭାବୁଛି ନିହାତି ରୂପେ ଭଲ ଲାଗିବ କିଛି ଏଇ ହୃଦୟରୁ ବାପାଙ୍କ ପାଇଁ। ବାପା ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆଉ ବାପା ଆଉ ଝିଅଙ୍କ ସମ୍ପର୍କଟା ଟିକେ ନିଆରା, ଟିକେ ଗଭୀର, ଆଉ ଟିକେ ନଖରା। ହଁ ଏବେ ବି କଲ୍ କଲେ ମୁଁ ମୋ ବାବାଙ୍କୁ କୁହେ, ହଁ ବାପା ମୁଁ ଭଲ ଅଛି, ତୁମ ଝିଅ ଆଜି ବଡ଼ ହୋଇଯାଇଛି, ହେଲେ ତୁମଠାରୁ ନୁହେଁ। ହଁ ବାପା ମୁଁ ତୁମ କୁନି ମାମା, ମୁଁ ତୁମ ସାନ ମା, ହେଲେ ବାପା ତୁମେ ଜାଣିଛ, ତୁମେ ତ ମୋ ପାଇଁ ମୋ ଦୁନିଆ। ଆଜି ମୁଁ ତୁମେ ଦେଇଥିବା ସେ ସ୍ୱାଧୀନତା, ସ୍ୱାବଲମ୍ବନଶୀଳତା ଶିଖିଯାଇଛି, ହେଲେ ବାପା ମୁଁ ତୁମ ଭଳି ଦୃଢ଼, ଧୈର୍ଯ୍ୟ ଓ ମନ ସ୍ଥିର କରିବା ଶିଖିପାରିନି। କହିଲ ଥରେ କେଉଁଠୁ ଆଣ ସେ ଅପାର ଶକ୍ତି? ହଁ ତୁମର ସେ ଅତୁଟ ବିଶ୍ୱାସ ମୋ ଝିଅ କରିପାରିବ। ଏ କ'ଣ ପାହାଡ଼, ଏ ପା ଗୋଟେ ଛୋଟ ଗୋଡ଼ି। ଏଇ କଥା କହି ହସରେ ଉଡ଼େଇ ଦେଉଥିବା ବାପା, ତୁମଠାରୁ ମୁଁ ଏଇ କଥା ଆଜି ଯାଏ ଶିଖିପାରିନି। ସତ କହିଲ କେଉଁଠୁ ଆଣ ଏତେ ସାହସ? ନିଜର କର୍ତ୍ତବ୍ୟ ଭାବି ସବୁକିଛି କରିଯାଉଥିବା, ଆଉ ନିଜର ଖୁସି ପାଇଁ ଅନ୍ୟ ସମସ୍ତଙ୍କ ଖୁସିକୁ ଆଖି ଆଗରେ ରଖି ସବୁକିଛି ସହିଯାଉଥିବା ବାପା ପରି ବ୍ୟକ୍ତିତ୍ୱ ବୋଧେ ମୁଁ ଆଉ ଦେଖିନି। ହଁ ବାପା ମୁଁ ବଡ଼ ହୋଇଗଲିଣି, କିନ୍ତୁ ମୁଁ ତୁମ ଭଳି ହସିବା ଆଉ ଅନ୍ୟମାନଙ୍କୁ ହସାଇବା ଶିଖିପାରିନି। ହଁ ବାପା ଆଜି ବି ମୋର ମନେ ଅଛି, ତୃତୀୟ ଶ୍ରେଣୀରେ ସାଇକେଲ ଶିଖିବା ଠାରୁ ଆରମ୍ଭ କରି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଟିକେଟ୍ କାଟିବା ଯାଏ ସବୁକିଛି ମୁଁ ମୋ ବାପାଙ୍କ ଠାରୁ ଶିଖିଛି। ଆଜି ସେଇ ଭୁବନେଶ୍ୱର କେବେ ଠିକଣା ହୋଇଯିବ ମୁଁ କେବେ ଭାବିନଥିଲି। ହଁ ସେଇ ଭୁବନେଶ୍ୱରରେ ମୋ ବାପା ଆଜି ମୋ ପାଇଁ ଶ୍ୱଶୁର ନୁହେଁ ବାବା ଖୋଜି ଦେଇଛନ୍ତି। ହଁ ସେଇ ଶବ୍ଦ ପାଖେ ମୋ ଲେଖନୀର ପଡ଼ିଯାଏ କମା, ପୂର୍ଣ୍ଣଚ୍ଛେଦ, ଆଉ ମୋ ହୃଦୟ ଭରିଯାଏ କୋହରେ। ହଁ ସେଇଠୁ ଆରମ୍ଭ ହୁଏ ସେଇ ବାବାଙ୍କର ପଂକ୍ତି। ସେ ଜଣେ ଉଚ୍ଚାଦର୍ଶ, ଉଚ୍ଚକୋଟୀର ଚିନ୍ତାଧାରା ଓ ବାସ୍ତବିକ ମୂଲ୍ୟବୋଧ ରଖୁଥିବା ଅଧ୍ୟାପକ। ହଁ ଶ୍ୱଶୁର ନୁହେଁ ମୋ ବାବା ସେ। ହଁ ଆମ ପାଇଁ ଭଗବାନଙ୍କର କୃପା ସେ। ଆଜି ମୁଁ ବୋଧେ ବହୁତ ଭାବାବିହ୍ୱଳ, ଆଉ ମୋ ଭାଷାକୋଷରୁ ଆଜି ଶବ୍ଦ ସମ୍ପୂର୍ଣ୍ଣ ରୂପେ ବାହାରିବାକୁ ଅସମର୍ଥ। ହେଲେ କେବଳ ଏତିକି ବିନତି କରିବି, ହେ ଚକା ଆଖି, ଆମ ଉପରେ ଥାଉ ତୁମ ସେ ଦୁଇ ଆଖି। ହଁ ଆଜି ପିତୃଦିବସ ଉଦ୍ଦେଶ୍ୟରେ ମୁଁ ଦୁନିଆର ସବୁଠାରୁ ଧୈର୍ଯ୍ୟଶୀଳ ବ୍ୟକ୍ତି ସମସ୍ତଙ୍କ ବାପାଙ୍କୁ ପ୍ରଣାମ କରୁଛି। ଏତିକି କହିବି, ମୋ ସଂଘର୍ଷ, ମୋ ସଫଳତା ଆଉ ମୋ ଖୁସିର ମେରୁଦଣ୍ଡ ତୁମେ। ମୋ ହସ, ମୋ ଅନ୍ତରର କଥା ବୁଝି ନେଉଥିବା ବାପା ତୁମେ। ମୋ ମୁଣ୍ଡ ଉପରର ଛାତ, ଯାହା ବିନା ମୋର କେବେ ବି ପାଏନି କାତ। ତୁମ ଜୀବନର ଚଲାପଥ ସର୍ବଦା ହେଉ କୁସୁମିତ। ତୁମେ ସର୍ବଦା ସୁଖ, ଶାନ୍ତି ଓ ଆନନ୍ଦରେ ରୁହ, ଆଉ ତୁମ ଆଶୀର୍ବାଦ ଆମ ଉପରେ ସବୁବେଳେ ସେମିତି ଥାଉ। ହଁ ବାପା ତୁମକୁ ପାଇ ମୁଁ ଧନ୍ୟ, ତୁମ ପାଇଁ ମୁଁ ଶବ୍ଦ ଶୂନ୍ୟ। ହଁ ତୁମକୁ ପାଇ ମୁଁ ଧନ୍ୟ।